ବ୍ରାହ୍ମଣୀପାଦ ଗାଁରେ ଜଣେ ବାଘ ଚାଲ ବିକ୍ରି କରିବା ପାଇଁ ୱେଟ୍ କରିଛି ଯେତେବେଳେ ଖବର ପାଇଲେ ତାକୁ ସେଇ ସମୟରେ ଡିଟେନ୍ କଲେ ଏବଂ ଆମର ସିଜ୍ କଲେ ଲିଓପାର୍ଡ ସ୍କିନ୍ ସିଜ୍ କଲେ ଗୋଟିଏ ଲିଓପାର୍ଡ ସ୍କିନ୍ ସିଜ୍ କଲେ। କେତେ ଲମ୍ବ ହବ ସାର୍? ଲମ୍ବ ତାର ଲାଞ୍ଜଟା ହଉଛି ଆପଣଙ୍କର 88 ସେଣ୍ଟିମିଟର, ସ୍ନାଉଟ୍ ଟୁ ହ୍ୟାଣ୍ଡ 220 ସେଣ୍ଟିମିଟର ଏବଂ ଫ୍ରଣ୍ଟ ଲେଗ୍ଟା ହଉଛି 122 cm, ବ୍ୟାକ୍ ଲେగ్ ହଉଛି 122 cm ଏବଂ ବଡି ତାର ଲେନ୍ଥଟା ହଉଛି 60 cm। ଆପଣ କେତେ ଜଣଙ୍କୁ ଏ କେସ୍ ନେଇକି ଆରେଷ୍ଟ କରୁଛନ୍ତି ସାର୍? এই କେସ୍ ବାବଦକୁ ଆମେ ବର୍ତ୍ତମାନ 4 ଜଣଙ୍କୁ ଡିଟେନ୍ କରିଛୁ, ଫର୍ଦର ଇଣ୍ଟରୋଗେସନ ଚାଲିଛି ଏବଂ କାଲି ଆମେ ସାଟିସ୍ଫାଇଡ୍ ହେଲା ପରେ ଫର୍ଦର ଆମେ କାଲି ତାଙ୍କୁ କୋର୍ଟ ଫରୱାର୍ଡ କରିବାର ଯୋଜନା ଅଛି। କେସ୍ ନମ୍ବର କଣ ଅଛି? କେସ୍ ନମ୍ବର ଆପଣଙ୍କୁ ଦେଇଦେବୁ, ଡିଟେଲ୍ସ ଆପଣଙ୍କର ମେଜରମେଣ୍ଟ ଧରିକି ଡିଟେଲ୍ସ ସବୁ ଦେଇଦେବୁ କେସ୍ର, ତେଣୁ ଆସନ୍ତା କାଲି ପାଇଯିବେ ସବୁ। ସାର୍ ଆଜି ଆମେ ନ୍ୟୁଜ୍ଟା ଦେଇଥାନ୍ତୁ, କେସ୍ ନମ୍ବରଟା କହିଥିଲି। ନିଶ୍ଚିତ ଆମେ ଏବେ ଚାଲିଛି। ବର୍ତ୍ତମାନ ତ ଦେଖୁଛନ୍ତି ଆମେ ଜଷ୍ଟ ପହଞ୍ଚିଛୁ ଆସିକି, ବର୍ତ୍ତମାନ ସେମାନେ ଯୋଉମାନେ ଏକ୍ୟୁଜ୍ ଅଛନ୍ତି ତାଙ୍କୁ ନେଇକି ବର୍ତ୍ତମାନ ଆସିଛୁ, ଇଣ୍ଟରୋଗେସନ ହବ। ଇଣ୍ଟରୋଗେସନ ହେଲା ପରେ କେସ୍ ନମ୍ବର ଆପଣଙ୍କୁ ଏବେ ଜଷ୍ଟ ଆପଣଙ୍କୁ ଦିଆଯିବ।